ଆମ ରାଜ୍ୟ ଉପସଭାପତି ମନୋଜ ଭାଇ କିଛି କହିବେ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ଏ ରଣହୁଙ୍କାର ଆଗାମୀ ଦିନରେ ରାଜଧାନୀରେ ବହୁଗୁଣିତ ହୋଇ ପ୍ରତିପାଦିତ ହେବ। ଆଜି କେନ୍ଦୁଝରର 13ଟି ଯାକ ବ୍ଲକର କର୍ମକର୍ତ୍ତା ସମସ୍ତେ ମା ତାଣୀ ପୀଠରେ ଶପଥ ନେଇଛନ୍ତି। 2007ର ଐତିହାସିକ ରାଲିର ପୁନରାବୃତ୍ତି ହେବ। ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ରାଜରାସ୍ତାରୁ କେହି ଉଠିବୁ ନାହିଁ। ଅଗଣିତ ଶିକ୍ଷକ ସାରା ଓଡ଼ିଶା ଶିକ୍ଷକ ସମାଜ ପ୍ରତି ଯଦି କେହି କୁଠାରଘାତ କରେ, ତାଙ୍କର ସ୍ୱାଭିମାନକୁ ଆଘାତ କରେ, ତାଙ୍କର ଦାବି ହାସଲରେ ପକ୍ଷପାତିତା କରେ ବା ବାଧା ସୃଷ୍ଟି କରେ, ତାହାର କରାଗଣ୍ଡା କରି ପ୍ରତିଶୋଧ ନିଆଯିବ। ଏବଂ ଖୁବ୍ ଶୀଘ୍ର ଯଦି କୌଣସି ରାଜ୍ୟର କୌଣସି ସଂଘ ଯଦି ସାହସ ବାନ୍ଧି ପାରୁନାହାନ୍ତି ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଆଜି ଏ ମା ତାରିଣୀ ଭୂଇଁରେ କେନ୍ଦୁଝର ଜିଲ୍ଲାର 13ଟି ଯାକ ବ୍ଲକର ସମସ୍ତ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି। କେନ୍ଦୁଝର ଜିଲ୍ଲା ଲିଡିଂ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବ। ସାରା ଓଡ଼ିଶାର ଶିକ୍ଷକମାନଙ୍କୁ ଆହ୍ୱାନ କରୁଛି, ଏଥିରେ ସାମିଲ ହୁଅନ୍ତୁ ଏବଂ ସରକାରକୁ ଚେତେଇ ଦିଅନ୍ତୁ ଆମେ ପ୍ରାଥମିକ ଶିକ୍ଷକ ସାବତ ପୁଅ ନୁହୁଁ। ଏ କଥା ଆପଣମାନଙ୍କୁ ଚେତେଇ ଦେଉଛୁ। ଆଜିକାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆଗାମୀ ଦିନର କାର୍ଯ୍ୟପନ୍ଥାକୁ ଅପେକ୍ଷା କରନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରନ୍ତୁ ପୁନର୍ବାର ସେହି ଦୁର୍ବାର ଆନ୍ଦୋଳନ ପାଇଁ। ଜୟ ଜଗନ୍ନାଥ, ଶିକ୍ଷକ ଏକତା। ଆମ ରାଜ୍ୟ ଉପସଭାପତି ମନୋଜ ଭାଇ କିଛି କହିବେ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜିକାର ଏ ରଣହୁଙ୍କାର ଆଗାମୀ ଦିନରେ ରାଜଧାନୀରେ ବହୁଗୁଣିତ ହୋଇ ପ୍ରତିପାଦିତ ହେବ। ଆଜି କେନ୍ଦୁଝରର